চুনা চাউলের রুটি চাউলকু পতরা গলা তাপরে তাকু ছঙ্কা গলা তাপরে টিকে পানি শুকি গলা পরে তাকু গ্রাইন্ডিং করা গলা পরে কি তাকু চলা গলা তাপরে টিকে পানি হচ্ছে কড়াই কড়াইরে বসা গলা আণ করা গলা আণ করলে টিকে পানি টিকে চুনা গুড়িকি সেই গরম পানির ফেটা গলা সে টিকে সেটা টিকে ইয়ে ফুটিলে দেখি চাউল তা উপরে না গুণ্ড হয়েছি চাউল তাকে সেইতিরে পকাযিব তাকে এরকম ডঙ্গা যাব ডঙ্গাইলা পরে হচ্ছে সে তার খড়ি সিজিযিব সিজিগলা পরে হচ্ছে রুটি করা হচ্ছে ইয়ে এই চুনা রুটিটা প্রায় মটন রহি ভাল লাগে আউ আমার তো কার্তিক মাস খাইবানি তেণু আজি ডালমা চুনা রুটি খাইবা। ସେ ପ୍ରାୟ ହୁଏ ମକର ଆଉ ରଜର ରୁଟି ମଟନ ହୁଏ ଖୁସିର ଖାଇ ଆମର ସମସ୍ତେ ବି ଭଲ ପାଆନ୍ତି ମୁଁ ନ ଖାଇ ନା କିସ ହେଲା ଆମ ଘର ଆଉ ଆମର ମଟର ତରକାରୀ ହୁଏ ଏଇ ଚୁନା ରୁଟିକି ଆହୁରି ଗୁଆ ଘିଅର ମାରିକି ମୋ ମା କରିକି ଦିଏ ମୁଁ ଖାଏ ହଉଛୁ କ୍ଷୀର ଚୁନା ରୁଟି ମତେ ବହୁତ ବହୁତ ବଢିଆ ଲାଗେ ଆଉ ଖାଲି ଘିଅ ମାରିକି ଦେଲେ ଗୁଆ ଘିଅ କରି ମାରିକି ଦେଲେ ଆହୁରି ସେଟା ଭଲ ଲାଗେ ତା ହାତରେ ସଫା ଚିନି ଟିକେ ବୁଡେଇକି ଖାଇନେ ଆଉ ଟିକେ ଭଲ ଲାଗେ ହେଲା ବେଶୀ ଭଲ ଲାଗେ ମଟନ ଚୁନା ରୁଟି ମୁଁ ଖାଇନି ନ ଖାଇନି ମୋ ବାପା ମୋ ଭାଇ ଆଉ ବନ୍ଧୁ ବର୍ଗ ମୋର ଆମର ବହୁତ ବନ୍ଧୁ ଆସ ସବୁ ଆସନ୍ତି ଯୋଉ ମୋର ପିଇସୀ ପିଇସୀ ଝିଅ ପିଇସୀ ପୁଅ ଆଉ ଆମର ସବୁଦିନ ବନ୍ଧୁ ଆସ ଲାଗିକି ରୁହନ୍ତି ମୋ ବାପା ବହୁତ ଭଲ ପାଆନ୍ତି ହଉଛୁ ମଟନ ଆଉ ଚୁନା ରୁଟିକି ଖାଇତେ ଆଉ ବର୍ଷା ସିଜିନ୍ ର ବେଶୀ ମୋ ବାପା ଭଲ ପାଆନ୍ତି ଏଟା ଖାଇତେ ମୋ ବାପା ମରିଗଲେଣି ଆଉ କାର୍ତ୍ତିକ ମାସ କେମିତି ହବ ମଟନ ଆମେ ତ ମାଛ ମାଂସ ଖାଉନି କାର୍ତ୍ତିକ ମାସ କେହି ବାପା ନା ବାବା ଦାଦା କାକି ଆଉ ମୁଁ ଛୁଆମାନେ ବି ଆମର ଖାଉନା ତେଣୁ ଆମର ଆଜି ଡାଲମା ଚୁନା ରୁଟି ହେଇଛି ତା ସାଥିରେ ରୁଟି ସାଙ୍ଗର ଟିକେ ଗୁଆ ଘିଅ ମାରିକି ନା କାକି ସମସ୍ତେ ଖାଇବେ ଚୁନା ରୁଟି କ୍ଷୀର ଖାଇବି ନା ଡାଲମା ହବ ଚୁନା ରୁଟିରେ କିନ୍ତୁ କାକି ଗୁଆ ଘିଅ ମାରିକି ହଉଛୁ ନା ଗୁଆ ଘିଅ ମାରିକି ଇଏ କରୁଛୁ ସେକୁଛୁ ସେଟା ବହୁତ ଟେଷ୍ଟ ଲାଗେ ଆହୁରି ପିନି ଆଉ ଗୋଟେ ଥାଳି ଦେ କାଟିଦେ ରୁଟି ଚାକୁଛି ଚୁନା ରୁଟି ଚୁନା ରୁଟି ବୋଉ ଯେ କହିଲେ ତୁ କ'ଣ ଗୋଟେ ପକେଇବୁ ଘିଅ ଦେଇକି କରିବୁ ଚାଲ ଘିଅ ପଡିବ ନା କି କଥା ଏଇଟା ସେକି ଗଲା ପରେ ତାକୁ ଘିଅ ପକେଇକି ରଖିଦେଇଛି ଚିକେନ ମଟନ ମଟନ ଝୁଳ ଶସା ନୁହେଁ ମଟନ ଝୁଳରେ ଯୋଉ ରୁଟିଟା ବୁଡେଇ ଦେଇକି ଖାଇଛୁ ମାନେ ମଟନ ସିନା କଲିଜା ଆଉ ତାର ଯୋଉ ଚବି
ଆଉ ତାହେଲେ ସେଠି ସବୁ ଚାଖ।